ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ଦୀପାବଳି। କ'ଣ ଆପଣମାନେ ଦୀପାବଳିରେ କେବେ ଘରେ ମିଠା ବନାନ୍ତି? ଯଦି ବନେଇଛନ୍ତି ତାହେଲେ ଏଭଳି ଭାବରେ ଥରେ ମାଲପୁଆ ବନେଇ ଦେଖନ୍ତୁ, ଯାହାକି ବହୁତ ନରମ, ଜଣା ବି ପଡ଼ିବନି ଯେ ଏଇଟା ଦୋକାନରେ ହେଇଛି ନା ଘରେ ବନା ହେଇଛି। ଆଉ ବନେଇବାକୁ ମଧ୍ୟ ବହୁତ ସହଜ। ତ ଥରେ ବନାନ୍ତୁ ଘରେ। ତ ଚାଲନ୍ତୁ ପ୍ରଥମେ ଶିରା ବନେଇବା। ମନେ ରଖିଥିବେ, ଯଦି ଆପଣ 1 କପ୍ ଚିନି ନେବେ ତାହେଲେ 1.5 କପ୍ ପାଣି ଦେବେ ଏବଂ ସେଥିରେ ଭଲ ବାସ୍ନା ପାଇଁ ଗୋଲମରିଚ ପକାଇବେ। ଚାହିଁଲେ ଆପଣ କେଶର ପକାଇ ପାରିବେ, କେଶରଟା ଅପସନାଲ, କିନ୍ତୁ କେଶର ଆମ ଘରେ ନଥିଲା ସେଥିପାଇଁ ମୁଁ ପକାଇ ନାହିଁ। ଏଠି ଆମର ଏସବୁ ଗୋଟେ ଜାଗାକୁ କାଢ଼ିନେବା। ବର୍ତ୍ତମାନ ଆମେ ତା ପାଇଁ ମାଲପୁଆ ପାଇଁ ଯାହା ସବୁ ଜିନିଷ ଦରକାର ସେଗୁଡ଼ିକ ହେଉଛି ମଇଦା, ସୁଜି, ଚିନି। ଏବେ ନେଇଗଲେ ସବୁ ମଇଦା, 1 କପ୍ ସୁଜି ଅଳ୍ପ ଏବଂ ମିଲ୍କ ପାଉଡ଼ର ଏବଂ ଚିନି, ଏସବୁକୁ ଭଲ ଭାବରେ ଗୋଳାଇବା। ଅଳ୍ପ ଅଳ୍ପ କ୍ଷୀର ଦେବା, ଏକାଥରେ ସବୁ କ୍ଷୀର ଢାଳି ଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ସେସବୁକୁ ଗୋଳାଇବେ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଏଇଭଳି ଭାବରେ ପୁରା ସ୍ପଞ୍ଜ କରିବେ, ମାନେ ନରମ ନରମ ବେଟରଟେ କରିବେ ଯେଭଳି ଭାବରେ ଭଲସେ ମିଶିଯିବ। ଏହାପରେ ଏଥିରେ ପାନମହୁରି ଏବଂ ଗୁଜୁରାତି ଗୁଣ୍ଡ ପକାଇଦେବା। ପକାଇ ସାରିଲା ପରେ ସେସବୁ ଦେଖିପାରୁଥିବେ ଏବେ ପୁରା ପିଠଉ ଭଳିଆ ହୋଇଯାଇଛି। ଏବେ ଏହାକୁ ଆମେ 30 ମିନିଟ୍ ପାଇଁ ରଖିଦେବା। ଏହାପରେ ଆମେ ଦେଖିସାରିଥିବେ 30 ମିନିଟ୍ ପରେ ଏଇଟା କେତେ ସୁନ୍ଦର ଭାବରେ ହେଇଛି। ଏସବୁକୁ ଆଣିକି ତେଲରେ ପକାଇ ଛାଣିବା। ମୋର ତ ଫାଷ୍ଟ ପକାଇଥିଲି ଯେ ସେଇଟା କଣା କଣା ହେଇକି ଫୁଲିଗଲା। ମୁଁ କେତେ ବଡ଼ ରୋଷେଇଆ। ତାପରେ ଅବଶ୍ୟ ଗୋଟେ ଗୋଟେ ପକାଇଲେ, ଗୋଟେ ଗୋଟେ କରିକି ଏଇଭଳି ଭାବରେ ଆମେ ସମସ୍ତ ମାଲପୁଆ ଗୁଡ଼ିକ ଛାଣି ଦେଇଥିଲେ। ବର୍ତ୍ତମାନ ସେସବୁକୁ ଉପରେ ଶିରା ପକାଇଦେବା। ପୂର୍ବରୁ ରଖିଥିବା ଶିରା ଗୁଡ଼ିକ ତିଆରି ହେଇକି ରଖିଥିଲା, ତ ଏବେ ସେଗୁଡ଼ିକ ପକାଇ ଦେଇକି କିଛି ସମୟ ପାଇଁ ଢାଙ୍କୁଡ଼ି ଦେଇଥିଲେ। କିଛି ସମୟ ମାନେ ଯେତେ ବେଶୀ ସମୟ ପାଇଁ ଢାଙ୍କୁଡ଼ିବେନି, ଅଳ୍ପ ସମୟ ପାଇଁ 30 ମିନିଟ୍ ପାଇଁ ଢାଙ୍କୁଡ଼ି ଦେଇକି ସେସବୁକୁ ଗୋଟେ ଜାଗାକୁ କାଢ଼ିଦେବେ। ଭଲ ଭାବରେ କାଢ଼ିବେ, କାହିଁକିନା ଶିରାରେ ବୁଡ଼େଇକି ରଖିଲେ ମାଲପୁଆଟି ଖରାପ ହେଇଯିବ। ସେଥିପାଇଁ ଗୋଟେ ଗୋଟେ ଏଭଳି ଭାବରେ କାଢ଼ିବେ। ଦେଖିପାରୁଥିବେ ମାଲପୁଆଟି କେତେ ସୁନ୍ଦର ହେଇଛି। କେହି ଜାଣି ବି ପାରିବେନି ଯେ ଘରେ ବନା ହେଇଛି ନା କିଣା ହେଇଛି। ତ ଆପଣମାନେ ଥରେ ଏଇଭଳି ଭାବରେ ବନାନ୍ତୁ, ଘରେ ଖାଆନ୍ତୁ ଏବଂ କେମିତି ଲାଗିଛି ତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍